ମନୋହାରିଣୀ ରାତ୍ରି ସୁନିର୍ମଳ ସୁନୀଳ ଆକାଶ ପୁନେଇଚନ୍ଦର ରୂପେଲି କିରଣ କଳକଳ ନାଦିନୀ ସ୍ରୋତସ୍ୱିନୀ ନୀଳିମାରେ କୁରୀ ନୟନକୁ ଜିଣିଛି ଦୂରେ ବହୁ ଦୂରେ ନୀଳ ଚକ୍ରବାଳ ଚାରିଆଡ଼ ନିରବ ନିଥର କେବଳ ମଝିରେ ମଝିରେ ମୃଦୁମନ୍ଦ ସମିରଣ ଝଲକାଏ ଝଲକାଏ ବଣମଲ୍ଲୀର ସୁବାସ ପରିବେଷଣ କରିଯାଉଛି ରାତି ପ୍ରାୟ ବାରଟା ମଧୁକର ଏହା ନଈକୂଳରେ ବସିଛନ୍ତି କେତେଗୁଡ଼ିଏ ବଣମଲ୍ଲୀ ଏବଂ ଗୋଟିଏ ବଂଶୀ ପାଖରେ ଥୁଆ ହୋଇଛି ମଧୁକର ଚାରିଆଡ଼କୁ ଥରେ ଚାହିଁଲେ ନୀଳବର୍ଣ୍ଣର ଏକ ଅପୂର୍ବ ସମାବେଶ କି ସୁନ୍ଦର ଉଜ୍ଜଳ ନୀଳବର୍ଣ୍ଣ ଆହ୍ କି ସୁନ୍ଦର ଲାଗୁଛି ଆଖିକୁ ଆଉ ମନକୁ ବି ମଧୁକର ଭାବିବାକୁ ଲାଗିଲେ ଏଇ ଲାଗିବାରେ ମୋର କାହିଁକି ତୃପ୍ତି ଆସୁଛି ଏ ତୃପ୍ତି ତ ଇନ୍ଦ୍ରିୟ ଜନିତ ତେବେ ଇନ୍ଦ୍ରିୟର ଦୁଆର ରୁଦ୍ଧ କରିଦେବାକୁ କାହିଁକି ନିର୍ଦ୍ଦେଶ ମୁଁ ଯେ ଛନ୍ଦାକୁ ଭଲ ପାଏ ମୁଁ ଯେ ରସଗୋଲା ଖାଇବାକୁ ଭଲ ପାଏ ସେଥିପାଇଁ କାହିଁକି ଏତେ ସାବଧାନବାଣୀ ହେଲା ବା ଏସବୁ ଅନିତ୍ୟ ଭଙ୍ଗୁର କ୍ଷୀଣସ୍ଥାୟୀ ଯେତେବେଳେ ପର୍ଯ୍ୟନ୍ତ ମୁଁ ଏସବୁର ଆନନ୍ଦ ପାଉଛି କାହିଁକି ସେସବୁକୁ ମୁଁ ପରିତ୍ୟାଗ କରିବି ପରିତ୍ୟାଗ କରି କ'ଣ ପାଇବି ତା' ପରିବର୍ତ୍ତେ ଏସବୁରୁ ତୁମେ ଆନନ୍ଦ ପାଉନା ସୁଖ ପାଉଛ ସତ କିନ୍ତୁ ଏ ସୁଖ ନିର୍ଭର କରୁଛି ଅନ୍ୟ ଉପରେ ତେଣୁ ତୁମେ ସର୍ବଦା ଶଙ୍କିତ କାଳେ ସେ ସୁଖ ହରାଇ ବସିବ ମଧୁକର ନିଜେ ନିଜକୁ ଉତ୍ତର ଦେଲେ ପୁଣି ନିଜେ ତାର ପାଲଟା ଉତ୍ତର ଦେଲେ ବାଃ ସୁଖ ପାଇବାର ଇଚ୍ଛା ତେବେ କ'ଣ ଖରାପ ନା କିନ୍ତୁ ସୁଖଠାରୁ ଆନନ୍ଦ ଆହୁରି ଭଲ ସେ ଆନନ୍ଦର ଉତ୍ସ ଥାଏ ନିଜ ଭିତରେ ସେ ଆନନ୍ଦର ଉତ୍ସକୁ କେହି ଅବରୋଧ କରିପାରେନା ସେ ଉତ୍ସ ଚିରନ୍ତନ ନିଜକୁ ଆନନ୍ଦ ଦେବା ସଙ୍ଗେ ସଙ୍ଗେ ସେ ଅନ୍ୟକୁ ମଧ୍ୟ ଆନନ୍ଦ ଦିଏ କିନ୍ତୁ ତୁମର ଏ ସୁଖ ସୃଷ୍ଟିକରେ ଜଟିଳତା କ୍ରୂରତା ସନ୍ଦେହ ହିଂସା ଯାହା କହୁଛ ସତ ହୋଇପାରେ କିନ୍ତୁ ଧର ମୋର ଟଙ୍କାଟିଏ ବଳକା ଅଛି ସେଥିରେ ମୁଁ ରସଗୋଲା କିଣି ରସଗୋଲା ଖାଇବାର ସୁଖ ପାଇବାକୁ ଚାହେଁ ସେଥିରେ ତୁମେ କାହିଁକି ଆପତ୍ତି ଉଠାଇବ ନା ଆପତ୍ତି କରିବାର କିଛି ନଥାନ୍ତା ଯଦି ସେ ସୁଖ ସେହିଥିରେ ଶେଷ ହୋଇଯାଆନ୍ତା ଯଦି ନିଜକୁ ଦୁଇ ଭାଗ କରି ସେ ସୁଖ ପାଇପାରନ୍ତା ଗୋଟିଏ ଭାଗ ତୁମର ହୁଅନ୍ତା ଦାର୍ଶନିକ ଦ୍ରଷ୍ଟା ଯାହାକୁ କୌଣସି ସୁଖ ବା ଦୁଃଖ ସ୍ପର୍ଶ କରେ ନାହିଁ ଆଉ ଗୋଟିଏ ଭାଗ ହୁଅନ୍ତା ଯେ ଇନ୍ଦ୍ରିୟ ସୁଖ ପାଇବାକୁ ଚାହେଁ ରସଗୋଲା ଦୋକାନ ଦୁଆର ମୁହଁରେ ତୁମେ ନିଜକୁ ସେହିପରି ଦୁଇ ଭାଗ କରିଦେଇ ସୁଖାଭିଳାଷୀ ଭାଗଟିକୁ ଦୋକାନ ଭିତରକୁ ପଠାଇଲ ରସଗୋଲା ଖାଇବାର ସୁଖ ଅନୁଭବ କରିବାକୁ ଦ୍ରଷ୍ଟା ଭାଗଟି ବାହାରେ ଛିଡ଼ା ହୋଇ ଅନ୍ୟ ଭାଗର ସୁଖ ଦେଖି ଆନନ୍ଦ ପାଇବାକୁ ଲାଗିଲା ରସଗୋଲା ଖାଇବାର ସୁଖ ପାଇବା ପରେ ପୁଣି ତୁମେ ତାକୁ ଦ୍ରଷ୍ଟା ଭାଗ ସହିତ ମିଶାଇ ଦେଇ ଚାଲିଲ ସୁଖ ଓ ଆନନ୍ଦ ଦୁଇଟିଯାକ ପାଇଲ ତାହେଲେ ସେ ସୁଖ ଆଉ ଜଟିଳତା ସୃଷ୍ଟି କରିବ ନାହିଁ ତା ଯଦି କରିନପାର ତେବେ ଆଜି ଗୋଟିଏ ରସଗୋଲା ଖାଇଛ କାଲି ଚାରୋଟି ଖାଇବାକୁ ଚେଷ୍ଟା କରିବ ଯେତେ ଲିପ୍ସା ବଢ଼ି ଚାଲିବ ସେତେ ଜଟିଳତା ସନ୍ଦେହ ଦୁଷ୍ଟବୁଦ୍ଧି ବଢ଼ି ଚାଲିବ ଆନନ୍ଦ ପରିବର୍ତ୍ତେ ତୁମେ ପାଇବ ଯାତନା କାରଣ ତୁମର ମନ ସର୍ବଦା ଶଙ୍କିତ ହୋଇ ରହିବ ମନର ପରିସର ବଢ଼ିପାରିବ ନାହିଁ ମଧୁକର ଆହୁରି ଥଡ଼ାଏ ବଣମଲ୍ଲୀ ତୋଳି ଆଣି ପାଖରେ ରଖିଲେ ଏବଂ ପୁଣି ଥରେ ଚାରିଆଡ଼େ ଚାହିଁଲେ ନିକଟରେ ଗଛ ଡାଳରେ କୋଇଲି ରାବି ଉଠିଲା କୁହୁ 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 ଆଉ ଗୋଟିଏ ଚଢ଼େଇ ହଠାତ୍ ନିଦ୍ରାରୁ ଉଠି ଅବରତ କହିଚାଲିଲା ପ୍ରିୟ ହେ ପ୍ରିୟ ହେିୟ ହେ ମଧୁକର ମନରେ ଏକ ଅପୂର୍ବ ଆବେଗ ଜାତ ହେଲା ଏ ହୃଦୟ ଯେପରି ପୁଷ୍ପ ଏ ବେଦନା ଯେପରି ତା'ର ସୁବାସ कह पखरे पुष्पू अजाड़ी मधुकर्चा आकाशकू एवं मने, मने कहिले कोटि सूर्य कोटिसूर्यकिरीट ललाटे कस्तूरी तिक पद्मनाभं सुंदरम आहा मु यदि उपनिषद्र ऋषिभि कहीपरती एतम पुरष महात आदित्यवर्ण तमसह परस्ताइय विदिद्वाति मृत्युमेति नान्यपन्था विद्यते अयन्याय મહાન પુરુષ જાણી જાર અમૃતર સન્ધાન કહી મુદ્દી કહીપારંતિ વેદન સહિત સર્વે સુખીન ભવંતુ સર્વે સંતુ નિરામયા સર્વે ભદ્રાણી એતમ અજરમ આખી છળછળ મને મને હે સુદર তোমার বংশী বজাও মুধীনতার মুক্ত হয়ে ছুটি চলে তোমার পাই। মু ভুলি যায় যে মু জনে মুর সন্তান মু জনে উচ্চ পদস্থ চাকি মু ভুলি যায় যে আমাদের দুইটি মোটর গাড়ি যায় যে অপূর্ব লাবণ্যবতী ছন্দার মু প্রেমিক মু সব কিছু নুহে এই স্বাধীনতার আনন্দ মতে তুমি দিও ମଧୁକର ନିଜର ବଂଶୀଟି ଉଠାଇ ବଜାଇବାକୁ ଲାଗିଲେ ବେହାଗ ରାଗିଣୀ ବଂଶୀର ସ୍ୱରରେ ସେ ଢାଳିଦେଲେ ହୃଦୟର ସମସ୍ତ ଆବେଗ ସ୍ୱରର ମୂର୍୍ଛନା ମିଳାଇଗଲା ଅନନ୍ତ ନୀଳିମାରେ ମଧୁକରର ସମସ୍ତ ଇନ୍ଦ୍ରିୟ କେନ୍ଦ୍ରୀଭୂତ ହୋଇ ଉପଭୋଗ କରିବାକୁ ଲାଗିଲା ବଂଶୀ ସ୍ୱନର କରୁଣ ମୂର୍୍ଛନା କେତେବେଳ ପର୍ଯ୍ୟନ୍ତ ସେ ବଜାଇଛନ୍ତି ତାଙ୍କୁ ଜଣାନାହିଁ ହଠାତ୍ ପ୍ରବଳ ଗୋଳମାଳରେ ତାଙ୍କର ସ୍ୱପ୍ନଭଙ୍ଗ ହେଲା ବାବୁ ସାପ ସାପ ମଧୁକର ବଂଶୀ ବଜାଇ ଚାଲିଛନ୍ତି ତାଙ୍କ ଗୋଡ଼ ନିକଟରେ ଗୋଟିଏ ନାଗସାପ ଫଣା ଟେକି ନିବିଷ୍ଟ ମନରେ ଶୁଣୁଛି ତା'ର ଯେପରି ବାହ୍ୟ ଜ୍ଞାନ ନାହିଁ ତାକୁ ମାରିବାକୁ ନିକଟରେ ଏତେ ଲୋକ ଯେ ରୁଣ୍ଡ ହେଲେଣି ତାକୁ ଜଣାନାହିଁ ବାବୁ ଆପଣ ଆସ୍ତେ ଗୋଡ଼ଟାକୁ ଟେକି ଦିଅନ୍ତୁ କିଛି ଡରନ୍ତୁ ନାହିଁ ଏହି ବାଡ଼ିରେ ଗୋଟିଏ ପାହାରକେ ସାବାଡ଼ କରିଦେବି ଆପଣ ବଇଁଶୀ ବଜାଇବା ବନ୍ଦ କରନ୍ତୁ ନାହିଁ ଶଳା ପଳେଇବ ମଧୁକର ଲୋକମାନଙ୍କୁ ମାରିବାକୁ ମନା କରିବା ପାଇଁ ବଂଶୀ ବଜାଇବା ବନ୍ଦ କଲେ ସାପଟି କିଛି କ୍ଷଣ ଅନାଇ ରହି ଫେରିଲା ତାର ଗାତ ଆଡ଼େ କିନ୍ତୁ ବେଶି ଦୂର ଯାଇପାରିଲା ନାହିଁ ଗୋଟିଏ ପାହାରକେ ଲୋଟି ପଡ଼ିଲା ତାପରେ ହେଲା ଢେଲା ବୃଷ୍ଟି ତା ଉପରେ କିଛି କ୍ଷଣ ଛଟପଟ ହୋଇ ନିଶ୍ଚଳ ହୋଇଗଲା ସେ ପାଟିବାଟେ ତା'ର ରକ୍ତ ବୋହିବାକୁ ଲାଗିଲା ଗର୍ବର ସହିତ ଘାତକ କହିଲା ଜୀବନ ମୂଳେ ସର୍ପ ଥାଇ ପ୍ରାଣୀ ତା ଜାଣି ନ ପାରଇ ବାବୁ ଆପଣ ତ ବଜାଇ ଚାଲିଛନ୍ତି ଏ ରସିକ ଆମ ବାଉରି ସାହିରୁ ବାହାରିଲା ଗୀତ ଶୁଣି କମ୍ ରସିକ କିଏ ମାନେ ସୁନ୍ଦର ଗୀତ ସୁଗନ୍ଧ ଏଙ୍କର ଭାରି ପସନ୍ଦ ନା ଯାଆନ୍ତୁ ଯାଆନ୍ତୁ ରାତିରେ କେବେ ଏମିତି ବଣବୁଦା ଜାଗାରେ ବଇଁଶୀ ବଜାଇବେ ନାହିଁ ମଧୁକର ଦୀର୍ଘ ନିଶ୍ୱାସ ପକାଇ ଉଠିଲେ